ଚିର ସବୁଜିମା ମାଟି ମାଟି ମୋର, ଯେତେ ଦେଖିଲେ ମନ ଭରେ ନା ମୋର। ମୋର ହଜିଲା ଅତୀତ ଏଇଠି ଅଛି, ମୋର ହଜିଲା ଅତୀତ ଏଇଠି ଅଛି, ପ୍ରତି ମୁହୂର୍ତ୍ତେ ମନେ ଉଙ୍କି ମାରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଲେଜ ଟୁରିଜିମ୍ ଓଡ଼ିଶା ପିସିପତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାର୍ଗବୀ ନଦୀ କୂଳକୁ ଲାଗି ଏକ ଗାଁ ସାହାଡ଼ାପଡ଼ା, ବଳଙ୍ଗା ବଜାର ନିକଟସ୍ଥ। ଏହି ନଦୀ ପଠାରେ ରହିଛି ପ୍ରକୃତିର ସୁନ୍ଦର ଶୋଭାରାଜି। ନୂତନ ବର୍ଷରେ ବହୁ ଦୂରଦୂରାନ୍ତରୁ ଯାତ୍ରୀମାନେ ଆସି ଏଠାରେ ଭୋଜି ଭାତ କରି ମୌଜ ମଜଲିସ୍ କରି ପିକନିକ୍ ପାର୍ଟି ମନେଇଥାନ୍ତି। ଆଉ ନଦୀ ପଠାର ଧାରେ ଧାରେ ଶୀତ ସକାଳର କଅଁଳ ଖରା ସାଙ୍ଗକୁ ସୁଲୁସୁଲିଆ ମଳୟ ପବନ। ନଦୀର ଦୁଇ କୂଳରେ ଥିବା ବୃକ୍ଷଲତାମାନ ନଦୀର ଶୋଭାକୁ ଦ୍ୱିଗୁଣିତ କରୁଛି। ଆଜିର ଏହି କୃତ୍ରିମ ସାଜସଜ୍ଜାର ବଗିଚାକୁ ସତେ ଯେମିତି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ବାରମ୍ବାର ନିନ୍ଦା କରୁଛି। ବ୍ୟସ୍ତବହୁଳ ଜୀବନରେ ମଣିଷ ମନର କ୍ଳାନ୍ତି ମେଣ୍ଟାଇବାକୁ ଏଇଭଳି ଚିର ସବୁଜ ନିରୋଳା ନିଆରା ଜାଗାଟିଏ ଖୋଜି ବୁଲେ। ପ୍ରକୃତିର ଏ ସୌନ୍ଦର୍ଯ୍ୟ ଆଗରେ ଆଜିର ଏ କୃତ୍ରିମ ସାଜସଜ୍ଜା ବା କ'ଣ ଅଟେ? ସତରେ ଏ ନିଆରା ଅନୁଭୂତି। ଯିଏ ଆସି ଥରେ ବୁଲିଛି ନଦୀପଟା, ସେ ହିଁ ଜାଣିଛି ଏହାର ସୁନ୍ଦର ଅନୁଭବ ଆଉ ଅନୁଭୂତିକୁ। ଏଇ ତ ପ୍ରକୃତିର କଳା। ଆଉ ପ୍ରକୃତିର ଏହି ଚାରୁଚିତ୍ର କଳାରେ ମଣିଷ କେବଳ ଆନନ୍ଦ ହିଁ ପାଏ, ଯାହା ତାର ସେ ଅଶାନ୍ତ ମନକୁ ଶାନ୍ତରେ ଭରିଦିଏ। ଏଇ ସେହି ଭାର୍ଗବୀ ନଦୀବନ୍ଧର ପ୍ରଶସ୍ତ ନଦୀବନ୍ଧ। ସତେଅବା ଆଜିର ଦିନରେ ମଧ୍ୟ ପ୍ରକୃତି ଜାବୁଡ଼ି ଧରିଛି ତାର ସେଇ ପୁରୁଣା ଐତିହ୍ୟ ଦିନକୁ, ତାର ସେଇ ଅଭୁଲା ଐତିହ୍ୟକୁ। ଆଉ ଏଇ ନଦୀବନ୍ଧ ଉପରେ ଗ୍ରାମର ଦେବୀ, ଆରାଧ୍ୟା ଦେବୀ ମା ଭାଉଲେଇ ବୁଢ଼ୀ ଠାକୁରାଣୀ ବିରାଜମାନ। ଧୀରେ ଧୀରେ ନଦୀବନ୍ଧ ମାଟି ପଡ଼ି ପଡ଼ି ଉଚ୍ଚା ହେଇଗଲାଣି, ହେଲେ ମା ଆଜି ବି ସେଇ ନଦୀବନ୍ଧ ଉପରେ ସେଇଠି ବସି ରହିଛି ମା ଭାଉଲେଇ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେହି ମା ସଙ୍କଟହାରିଣୀ, ଅଭୟଦାୟିନୀ, ସନ୍ତାନ ଦୁଃଖ କଷ୍ଟ ବିନାଶିନୀ ମା ଭାଉଲେଇ। ପ୍ରାୟ 200-300 ବର୍ଷ ପୁରାତନ ଶୈଳୀରେ ଗଢ଼ା ଏହି ମନ୍ଦିର। ବନ୍ୟା ସମୟରେ ବନ୍ୟାର ପାଣି ଆସି ମା'ର ପାଦରେ ଲାଗି ମା'ର ପାଦ ଧୌତ କରେ। ଆଉ ସେହି ବନ୍ୟା ଜଳରୁ
ଉଦ୍ଧାର ପାଇବା ପାଇଁ ଲୋକେମାନେ ମା'ର ଆଶ୍ରୟ ନିଅନ୍ତି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥାଏ, ଏ ବନ୍ୟା ଜଳକୁ ମା ଭାଉଲେ ହିଁ ସାହା। ଆଉ ମା ମନ୍ଦିରକୁ ଲାଗି ଏକ ଛୋଟିଆ ସୁନ୍ଦର ମନ୍ଦିରଟି ହନୁମାନଜୀଙ୍କର, ଭକ୍ତ ଶିରୋମଣି ଶ୍ରୀ ହନୁମାନ। କାଶତଣ୍ଡି ଫୁଲ ସାଙ୍ଗକୁ ବିଭିନ୍ନ ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ନଦୀପଟା। ସତରେ ସତରେ ଆଜି ବି ଅକ୍ଷୁର୍ଣ୍ଣ ରହିଛି ପ୍ରକୃତିର ସେଇ ସୌନ୍ଦର୍ଯ୍ୟତା। ଆହୁରି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଏବଂ ଆମକୁ ଉତ୍ସାହ ସହିତ ପ୍ରେରଣା ଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି। ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।